ଆଜି ଆସନ୍ତୁ ଶୁଣିବା ଓଡ଼ିଆ ଲୋକ କାହାଣୀର ଦ୍ୱିତୀୟ ଭାଗ, ଶ୍ଵେତ ବସନ୍ତ କଥା। ତାହେଲେ ଆଉ ଡେରି କରିବାନି, କାହାଣୀଟି ଶୁଣିନେବା। କାହାଣୀର ନାଁ ହେଉଛି ଶ୍ଵେତ ବସନ୍ତ କଥା। ଗୋଟେ ମାଳିଟିଏ ଥାଏ, ସେ ଭାରି ଦୁଃଖୀଟିଏ। ଏ ମାଳିର ଦୁଇ ପୁଅ, ବଡ଼ ପୁଅ ନାଁ ଶ୍ଵେତ, ସାନ ପୁଅ ନାଁ ବସନ୍ତ। ଦୁଇ ଭାଇ ଏହିପରି ଦୁଃଖ ପାଇ ରହିଥାନ୍ତି। ମାଳି ତା ଭାରିଜା ଦୁହେଁ ଯାକ ମରିଗଲେ। ଆଉ ତ କେହି ଆଶରା ନାହିଁ। ଏ ଦୁହେଁ ଦାଦି ଘରେ କାମଦାମ କରି ଚଳୁଥାନ୍ତି। ଦିନେ ଦାଦିର ସୁନାମୁଦି ଚୋରିଗଲା। ଦାଦି ଏ ଦୁହିଁକି ଧରିଲା। ଏ ଦୁହେଁ କହିଲେ ଆମେ ନେଇନାହୁଁ। ଦାଦି କିନ୍ତୁ ଏମାନଙ୍କ କଥା ଶୁଣିଲା ନାହିଁ। ଏ ଦୁହିଁକି ଘରୁ ତଡ଼ିଦେଲା। ଏ ଦୁହେଁ କାନ୍ଦି ବୋବେଇ ଘରୁ ବାହାରି ଗଲେ। ଯାଇ ଗୋଟାଏ ବନସ୍ଥରେ ପହଞ୍ଚିଲେ। ସେ ବନସ୍ଥରେ ଗୋଟେ ଶୁଆଟିଏ ଆଉ ଗୋଟେ ଶାରୀଟିଏ ଗଛରେ ବସି କହି ହେଉଥାନ୍ତି। ଶୁଆ କହୁଛି ମତେ ଯେ ଧରିବ ସେ ରଜା ହେବ। ଶାରୀ କହୁଛି ମତେ ଯେ ଧରିବ ସେ ଚାଲିଲେ ପଦ୍ମ ଫୁଟିବ, କାନ୍ଦିଲେ ମୁକ୍ତା ଝରିବ। ଏହିପରି କୁହାକୁହି ହେଉଥାନ୍ତି। ଏ ଦୁଇ ଭାଇ ଶୁଣିଲେ ଏବଂ ଧରିବାକୁ ଗଲେ। ଶ୍ଵେତ କହିଲା ମୁଁ ଶୁଆଟିକି ଧରିବି। ତାପରେ ଶ୍ଵେତ ଯାଇ ଶୁଆଟିକି ଧରିଲା ଏବଂ ବସନ୍ତ ଯାଇ ଧରିଲା ଶାରୀକି। ଧରିକରି ଆଣି ଭୋକ ବିକଳରେ ଦୁହେଁ ଦୋଟି ଯାକ ଖାଇଦେଲେ। ଖାଇସାରି ବସନ୍ତ କହିଲା ମୋତେ ଶୋଷ କରୁଛି, ପାଣି କେଉଁଠି ମିଳିବ? ଶ୍ଵେତ କହିଲା ତୁ ଏଇଠି ବସିଥା, ମୁଁ ପାଣି ଆଣେ। ଏହା କହି ପାଣି ଖୋଜିବାକୁ ଗଲା। ସେ ଗାଡ଼ିଆ କୂଳେ ହେଇଛି। ସେ ଦେଶର ରଜା ମରିଯାଇଛି ଯେ ହାତୀ କଳସ ଘେନି ବୁଲୁଛି। ଯାହାକୁ ମନ କରିବ ତା ଉପରେ କଳସ ଢାଳିଦେବ। ଶ୍ଵେତକୁ ଦେଖି ତା ଉପରେ କଳସ ଢାଳିଦେଲା। ପାତ୍ର ମନ୍ତ୍ରୀ ସମସ୍ତେ ଶ୍ଵେତକୁ ହାତୀରେ ବସାଇ ନେଇଗଲେ। ରାଜା କଲେ। ଶ୍ଵେତ ରାଜା ହେଇ ସବୁ ବୁଝିଲା। ଖାଲି ବସନ୍ତ ପାଇଁ ଭାବି ହେଉଥାଏ ମନେ ମନେ। ଏଣେ ବସନ୍ତ ଭାଇକି ଅନାଇ ଅନାଇ ଆଉ ଭାଇ ଆସିଲା ନାହିଁ। ଯୋଉଠୁ କାନ୍ଦି କାନ୍ଦି ବନସ୍ଥ ଭିତରୁ ବାହାରିଲା। ବାଟରେ କାନ୍ଦିଲା କ୍ଷଣି ମୁକ୍ତା ଝଡ଼ୁଥାଏ। ପାଦ ପକାଇଲାରୁ ପଦ୍ମ ଫୁଟୁଥାଏ। ଏହିପରି ବାଟଯାକ ହେଇଯାଉଥାଏ। ବସନ୍ତ ମୁକ୍ତାତକ ଗୋଟାଇ ରଖୁଥାଏ, ବାଟ ଚାଲୁଥାଏ। ଭାଇକି ତ ପାଇଲା ନାହିଁ। ବୁଲି ବୁଲି ସେ ଯୋଉ ଗାଁରେ ରଜା ହେଇଛି ସେଇ ଗାଁରେ ଗୋଟେ କୁମ୍ଭାର ଘରେ ରହିଲା। ଲୁଗାପଟା ତ ନଥାଏ। ଖଣ୍ଡିଏ ଚିରା ଲୁଗାରେ ସେ ମୁକୁତାତକ ବାନ୍ଧି କୁମ୍ଭାର ଘରେ ଗଣ୍ଡିଏ ଗଣ୍ଡିଏ ଖାଇ କାମଦାମ କରୁଥାଏ। ଏହିପରି କେତେ ଦିନ ଗଲା। ରାଜା ଚୋର ଜଗିବାକୁ ମଣିଷ ଦରକାର ହେଲେ। ଗ୍ରାମରେ ଯେତେ ଘର ସମସ୍ତଙ୍କ ଘରୁ ଜଣେ ଜଣେ ଜଗିବାକୁ ଗଲେ। କୁମ୍ଭାର ଘରୁ ବସନ୍ତ ଚୋର ଜଗିବାକୁ ଗଲା। ଦିନେ ବସନ୍ତ ନଥିଲା ବେଳେ କୁମ୍ଭାର ତାର ଲୁଗାପଟା ଫିଟାଇ ଦେଖେ ଯେ ମୁକ୍ତା ଗୁଡ଼ିକ ସବୁ ଝକଝକ ଦିଶୁଛି ଏବଂ ମୁକୁତା ଗୁଡ଼ିକ ସେଥିରୁ ନେଇଗଲା। ଭାତ ଗୁଡ଼ିଏ ବାନ୍ଧିଦେଲା। ବସନ୍ତ ଆସି ଦେଖେ ଯେ ତାର ମୁକ୍ତା ନାହିଁ। କୁମ୍ଭାରକୁ ପଚାରିଲାରୁ କୁମ୍ଭାର ନାହିଁ କରି ମାରି ଗୋଡ଼ାଇଲା। ବସନ୍ତ ଆଉ କ'ଣ କରିବ? ତୁନି ହୋଇ ରହିଲା। ନିଇତି ରାତିକି ବସନ୍ତ ଚୋର ଜଗିବାକୁ ଯାଏ। ସେଠେଇ ସମସ୍ତେ ସମସ୍ତଙ୍କ ଦୁଃଖ ସୁଖ କଥାବାର୍ତ୍ତା ହୁଅନ୍ତି। ଦିନେ କଥା ପଡ଼ୁ ପଡ଼ୁ ବସନ୍ତର କଥା ସମସ୍ତେ ପଚାରିଲେ। ବସନ୍ତ କହିଲା ଦୁଃଖ କହିବି କି ସୁଖ କହିବି, ଯାହା ଅଙ୍ଗେ ନିଭେଇଛି ତାହା କହିବି। ତା ଜୀବନର ସବୁ ଘଟଣା କହିଗଲା। ଯେମିତି ସେ ଦୁଇ ଭାଇ ଥିଲେ, ବାପ ମା କେମିତି ମରିଯିବାରୁ ଦାଦି ଘରେ ଥିଲେ, ଦାଦିର ମୁଦି ଚୋରି ଯିବାରୁ ଦାଦି କେମିତି ତଡ଼ିଦେଲା, ବନସ୍ଥରେ ଶୁଆ ସାରି ଯାହା ଯାହା କହିଥିଲେ, ଶ୍ଵେତ ପାଣି ପାଇଁ ଯାଇ କେମିତି କୁଆଡ଼େ ଗଲା, ଏ କୁମ୍ଭାର ଘରେ ରହିଥିଲା, ଏହାର ମୁକ୍ତାତକ ଯେମିତି କୁମ୍ଭାର ନେଇଗଲା, ସବୁ କଥା ସେମାନଙ୍କୁ କହିଗଲା। ଏମାନେ ଶୁଣି ବଡ଼ ବ୍ୟସ୍ତ ହେଲେ। ଯାଇ ରାଜାଙ୍କୁ ସବୁ କଥା କହିଲେ। ରାଜା ବସନ୍ତକୁ କୁମ୍ଭାର ଘରୁ ଡକାଇ ଆଣିଲେ। ତାକୁ ତାର ପରିଚୟ ପଚାରିଲେ। ବସନ୍ତ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ସବୁ କହିଗଲା। ଶ୍ଵେତ ବସନ୍ତ ଦିହେଁ ଯାକ ଚିହ୍ନା ଚିହ୍ନି ହେଲେ। କେତେ କାନ୍ଦିଲେ। ଶ୍ଵେତ ବସନ୍ତକୁ କ୍ଷଅର କରାଇ ଆଣିଲା। ପଞ୍ଚତୀର୍ଥ ପାଣିରେ ଗାଧୋଇ ଦେଲା। ଭଲ ଲୁଗାପଟା ପିନ୍ଧେଇ ଦେଲା। ପାତ୍ର ମନ୍ତ୍ରୀକୁ ଡକେଇ ତାକୁ ଯୁବରାଜ କରିବାର ହୁକୁମ ଦେଲା। ମନ୍ତ୍ରୀ ହେରିକା ଛତ୍ର ଚାମର ଧରିଲେ। ସିଂହାସନ ଉପରେ ବସନ୍ତ ବସିଲା। ହାତୀ ସୁବର୍ଣ୍ଣ କଳସ ଢାଳି ତାକୁ ଅଭିଷେକ କଲା। ବସନ୍ତ ଯୁବରାଜ ହେଲା। ଶ୍ଵେତ ବସନ୍ତ ଦୁହେଁ ଯାକ ପରଜାକୁ ବଡ଼ ସୁଖରେ ପାଳିଲେ। ବାହାଚୋରା ହୋଇ ସୁଖରେ ରହିଲେ। ମୁଁ ଗଲାକୁ କଥା କହିଲେ ନାହିଁ। ମୋ କଥାଟି ସରିଲା, ଫୁଲ ଗଛଟି ମରିଲା।